କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତ ଦଳିତ ପରିବାରର ତିନି ଦିନ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 15 ତାରିଖଠାରୁ ଜିଲ୍ଲା ବିଜେପି ପକ୍ଷରୁ ରାଲି ଅନଶନ ଏବଂ ଗଣଧାରଣା ଆରମ୍ଭ ହୋଇଛି। ଆଜି ସଟ୍ଡାଉନ୍ରେ ଦଳିତମାନେ ଧାରଣା ଦେଇଛନ୍ତି। ବିଜେପିର ଅଭିଯୋଗ ଯେ ଆଳି ଥାନା ଅନ୍ତର୍ଗତ ବାଳକାଟି ଗାଁର ନବକିଶୋର ମଲ୍ଲିକ ନାମକ ସ୍ଥାନୀୟ ଶାସକ ଦଳର ଲୋକମାନେ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଆକ୍ରମଣକୁ 16 ଦିନ ବିତିଯାଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆଳି ନିର୍ବାଚନ ବିଜେଡି ନେତା ପ୍ରତାପ କେଶରୀ ଦେବ ଚାପରେ ପଡ଼ିଛନ୍ତି। ଆଜି 3 ଦିନ ହେଲାଣି ସଟ୍ଡାଉନ୍ର ଯେଉଁ ବସ୍ତ ଧାରଣା ସେ ବିଷୟରେ 3 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ଏଠି ବିଜେଡ଼ିର ଯେଉଁ ଶାସକ ଦଳର ଯେଉଁଭଳି ଭାବରେ ଗୁଣ୍ଡାରାଜ ଚାଲିଛି ଆଳିରେ ବାଳକାଟିରେ ନବକିଶୋର ମଲ୍ଲିକଙ୍କୁ ସେ ଯେଉଁ ଗୁଣ୍ଡା ସରପଞ୍ଚ ଦିବାକର ନାୟକ ତା ପୁଅ ଏବଂ ଆଉ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଯେଉଁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଳି ଥାନା ଆଇଏଏସ୍ର ଶାସକ ଦଳରେ ଚାପରେ ଏକ ଦଳିତ ପରିବାରକୁ ବାଳକାଟି ଗାଁରେ ନ୍ୟାୟ ମିଳିପାରୁନି, ଫଳରେ ଜୀବନ ବିକଳରେ ଗାଁ ଛାଡ଼ି ଏହି ପରିବାର ଲୋକେ ରାଜକନିକାରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଥାନା ପୋଲିସର ବଦଳି ଓ ଅଭିଯୁକ୍ତ ଗିରଫ ଦାବି କରି 3 ଦିନ ହେଲାଣି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଆରମ୍ଭ ଜାରି ହୋଇଛି। ଦେଖନ୍ତୁ, ଆଜକୁ 16 ଦିନ ହେଇଗଲା ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତ କହିଲେ, ଯାହାକି ଥାନା ପାଖରୁ ମାତ୍ର 1 କିଲୋମିଟର ଦୂରରେ ଏକ ଦଳିତ ପରିବାରକୁ ସୋସିଆଲ ମିଡ଼ିଆ ପାଇଁ ଆକ୍ରମଣ, ଯେଉଁ ଆକ୍ରମଣରେ ତାଙ୍କର ପରିବାର ସମସ୍ତ ପରିବାର ସଭ୍ୟ ମରଣାନ୍ତକ ଆକ୍ରମଣ ହୋଇ ଗଡ଼ି ରହିଥିଲେ ରାସ୍ତା ଉପରେ, ବାରମ୍ବାର ପୋଲିସକୁ ଫୋନ୍ କଲା ପରେ ମଧ୍ୟ ପୋଲିସ ଆସି ଉଦ୍ଧାର କଲା ନାହିଁ। ଏହି ଆନ୍ଦୋଳନ ଜାରି କରିଛି ବିଜେପି ବୋଲି ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଆଳିର ନିର୍ବାଚନ ମଣ୍ଡଳୀର ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଦଳିତ ପରିବାରକୁ ନ୍ୟାୟ ନ ମିଳିଲେ ପୋଲିସ ନିଷ୍କ୍ରିୟତା ପ୍ରଦର୍ଶନ କରିବା ସହ ଅପରାଧୀଙ୍କୁ ଆଳି ଥାନା ଅଧିକାରୀ ଘଣ୍ଟ ଘୋଡ଼ାଇଛି ବୋଲି ବିଜେପି ସଭାପତି କିଶୋର କୁମାର ପଣ୍ଡା ଅଭିଯୋଗ କରିଛନ୍ତି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ରାଜ୍ୟ ସମ୍ପାଦକ ରାଘବ ମଲ୍ଲିକଙ୍କ ନେତୃତ୍ୱରେ ସୁନାକର ବେହେରା, ମହମ୍ମଦ ଖାଁ, ଅଭିମନ୍ୟୁ ଗୁଚ୍ଛାୟତ, ରାଘବ ମଲ୍ଲିକ, ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, କଳ୍ପନା ମଲ୍ଲିକ, ଶିବ ମଲ୍ଲିକ, ରାଧାକାନ୍ତ ମଲ୍ଲିକ, ପ୍ରଭାକର ମଲ୍ଲିକ, ସୋମନାଥ ଭୋଇ ଏବଂ ବିଜୟ ପ୍ରଧାନ, ସରୋଜ ନାୟକ, ନୃସିଂହ ଚରଣ ପତ୍ରୀ ଧାରଣା ଦେଇଛନ୍ତି। କ'ଣ କହୁଛନ୍ତି ବିଜେପିର ସଭାପତି କିଶୋର କୁମାର ପଣ୍ଡା ଏବଂ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ୍।